ନମସ୍କାର। ଆଜିର ରଥଯାତ୍ରା ଉପଲକ୍ଷେ ମୋର ଛୋଟିଆ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ କବିତା। କବିତାର ନାଁ ବାହୁଡ଼ିବେ ନୀଳମଣି। ଆଷାଢ଼ର ଶୁକ୍ଳ ଦ୍ୱିତୀୟା ତିଥି, ତିନି ରଥେ ପ୍ରଭୁ ବିଜେ ହୁଅନ୍ତି। ଘୋଷଯାତ୍ରା ନାମ ତାର, ପୃଥିବୀ ପ୍ରସିଦ୍ଧ ଏ ଯାତ୍ରା ଅଟଇ, ଯାଆନ୍ତି ମାଉସୀ ଘର। ଜ୍ୟେଷ୍ଠ ମାସେ ଗୁଳୁ ଗୁଳି ନ ସହି, ସ୍ନାନ ମଣ୍ଡପରେ ସ୍ନାନ କରଇ, 108 ଗରା ପାଣି ଶ୍ରୀଅଙ୍ଗ ଉପରେ ଢଳା ହୋଇଥାଏ, ଧନ୍ୟ ସେ ମଉଡ଼ମଣି। ସ୍ନାନ ପରେ ଜରେ ଶୁଅନ୍ତି ଯାଇଁ, ଅଣସର ଘରେ ରହନ୍ତି ତହିଁ, ଔଷଧ ମୁଦୁକ ଖାଇ ଫୁଲୁରି ତେଲକୁ ମାଲିସ କରିଲେ ପ୍ରଭୁ ସୁସ୍ଥ ହେବେ ଯାଇ। ରତ୍ନ ସିଂହାସନେ ବିଜେ କରନ୍ତି, ନୀଳାଦ୍ରି ବିଜେ ତାକୁ କହନ୍ତି, ଯିବେ ସେ ମାଉସୀ ଘର। ରଥାରୂଢ଼େ ବସି ଦର୍ଶନ ଦିଅନ୍ତି ଭକତଙ୍କୁ ଚକ୍ରଧର। 9 ଦିନ ରହି ମାଉସୀ ଘରେ ବିଜେ କରିବେ ସେ ଶ୍ରୀମନ୍ଦିରରେ। ଲକ୍ଷ୍ମୀ ରୁଷି ବସିଲେଣି, ରସଗୋଲା ଖୋଇ ଲକ୍ଷ୍ମୀକୁ ଭୁଲେଇ ବାହୁଡ଼ିବେ ନୀଳମଣି।